ଆଜି ଦିନଠୁ ବାପା ଆମକୁ କଥା ଦେଇଯାଇଛନ୍ତି ତୁମେ ହବ ମୋର ସ୍ତ୍ରୀ ଆଉ ମୁଁ ହେବି ତୁମର ସ୍ୱାମୀ। ହେଲେ ତୁମ ସହିତ ମୁଁ ମକର ମେଳା ଦେଖି ଗଲେ ତୁମର କ'ଣ ଅସୁବିଧା ହବ? ଦେଖ ମୁଁ ସେ କଥା ତ ଜାଣିନି। ବାପା ତମକୁ କଥା ଦେଇଛନ୍ତି କ'ଣ ଜାଣିଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ମୋ ସାଥିରେ ତମକୁ ମକର ମେଳା ଦେଖିବାକୁ ଯିବିନି। ଆରେ ମୁଁ ସୁନା ଧନଟା ପରା, କାହିଁ ଏମିତି ଅମାନ୍ୟ ହେଉଛ? ଆରତୀ, ମୁଁ ତୁମକୁ ଅନେକ ଦିନ ହେଲା ତୁମ ଆଗରେ ଗୋଟାଏ କଥା କହିବି ଭାବୁଛି ଆରତୀ। ଯଦି ଅନୁମତି ଦବ ତେବେ ମୁଁ ନିଶ୍ଚୟ ତୁମକୁ ସେଇ କଥା କହିବି। କ'ଣ ଶୀଘ୍ର କୁହ। ତେବେ କହୁଛି ଆରତୀ, ହଁ ତେବେ ନିଶ୍ଚୟ କହିବି ତ? ହଁ ଆରତୀ, ଆଇ ଲଭ୍ ୟୁ ଆରତୀ, ଆଇ ଲଭ୍ ୟୁ। ଆରତୀ, ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି। ମୁଁ ତୁମକୁ ପ୍ରେମ କରୁଛି ଆରତୀ, ତୁମକୁ ପ୍ରେମ କରୁଛି। କ'ଣ କହିଲ? ଆରତୀ, ଆଇ ଲଭ୍ ୟୁ ଆରତୀ, ଆଇ ଲଭ୍ ୟୁ। ଏ ନିଜ ମୁହଁ ଆଇନାରେ ଦେଖ, ତାପରେ ସେ ଶବ୍ଦ କହିବ ହେଲା। ଆରତୀ, ହେ ଆରତୀ, ତୁମେ ଏହା କ'ଣ କହୁଛ ଆରତୀ? ମୋତେ କାହିଁକି ସେମିତି ଅପମାନ କରୁଛ? ମୁଁ କ'ଣ ଏତେ ଖରାପ? ରୁଦ୍ର, ତମକୁ କହିଲି ପରା ମୁଁ ତୁମକୁ ଭଲ ପାଏନା। ଆରେ ସେମିତି କୁହ ନା, ତୁମେ ମୋ ପ୍ରାଣର ସଙ୍ଗିନୀ ହେବ ଆଉ ମୁଁ ତୁମ ଜୀବନ ସାଥୀ ହେବି। ନା हो चपड़ा चारु चंद्रमा बिंदु मुखी चंद्रानना। हे आरती, मो कथा शुणुछ ना? हाँ हो चपड़ा चारु चंद्रमा बिंदु मुखी चंद्रानना, चपड़ा चारु चंद्रमा बिंदु मुखी चंद्रामना। कथा रख नब नबीना, कथा रख नब नबीना, कथा रख नब नबीना, कथा रख नब नबीना। कथले मुहि करुछि प्रेम करना बना, थरुटे आस मोहरी पास प्रीति प्रवीणा। कथा रख नब नबीना, अभिमान आउ करना, कथा रख नब नबीना, अभिमान आउ करना। भारती, मु सतरे तुमको प्रेम करुछि। भारती, तुमे मोर सपने शयने जागरणे तुमे मोर प्रेमिका साजिछ। तुमे मोर शयने सपने जागरणे प्रेम करी सारिछि मु तुमको मने मने, भल पाई सारिछि मु तुमको मने मने। फगुण लागे फिका आजी तुम बिना, तुमे मते मना कले मरी बिसुना, तुमे मते मना कले मरी बिसुना। जहर खाई मरी जीवी कले तू मना, मना मते करना किलो ना चकन्या। जहर खाई मरी जीवी कले तू मना, पाप तोते लागी बड़ रोजा चकन्या। विजय जे कले रंजना, कथा बार नव नबीना, विजय जे कले रचना, कथा बार नव नबीना।
ମୁଁ ସତରେ ତୁମକୁ ପ୍ରେମ କରୁଛି ଆଉ ଯେଉଁ ଦିନଠୁ ମୋର ଧର୍ମ ପିତା ମାନେ ତୁମ ପିତା ବିଶ୍ୱଜିତ କହି ଯାଇଛନ୍ତି ହଁ ତୁମ୍ଭ ସହିତ ମୋର ବିବାହ ବରଣ କରିବେ ସେଉ ଦିନଠୁ ମୁଁ ତୁମର ପ୍ରେମରେ ପାଗଳ ସାଜି ଯାଇଛି ପାଗଳ ପାଗଳ ରୁଦ୍ର ତମେ ବୋଧେ ସପନ ଦେଖୁଛ ସତରି ତମେ ବୋଧେ ପାଗଳ ହେଇଗଲଣି ଆରେ ତମେ ସେମିତି କୁହ ନା ଆରତୀ ମୁଁ ତୁମ ବିନା ବଞ୍ଚି ପାରେ ନା ରୁଦ୍ର ଆରତୀ ଦିବସରେ ଆଉ ତୁମେ ସପନ ଦେଖ ନା କିଏ କଣ କହୁଛ ଆରତୀ ସରଗ ଶଶୀକୁ କିଆ ମନ ବଳାଉନା ଆରେ ସେମିତି କୁହ ନା ଆରତୀ ଦିବସରେ ଆଉ ତୁମେ ସପନ ଦେଖ ନା ଦିବସରେ ଆଉ ତୁମେ ସପନ ଦେଖ ନା ସରଗ ଶଶୀ କୋକିଆ ମନ ତ ବଳାନା ସରଗ ଶଶୀ କୋକିଆ ମନ ତ ବଳାନା ରୁଦ୍ର କଣ ବୁଝିପାରିଛ ମୋ କଥା ଆରେ କୁହ ଆରତୀ କୁହ ସରଗ ଶଶୀ ଅଟି ମୁଁ ଜାଣ ଆଶା ତ ମନ ବୋଲାନା ମୁହେ ତ ମୁହେ ତ ପ୍ରେମିକା ମନ ତ ଆଉ ବୋଲାନା ସରଗ ଶଶୀ ନୁହିଁ ମୁଁ ଜାଣ ଆଶା ତ ଆଉ ବୋଲାନା ମୁହେ ମୁହେ ତ ପ୍ରେମିକା ସବେ ମନ ତ ଆଉ କରନା ପର୍ବତ ସେ ଘରେ କେବେ କମଳ ଫୁଟେ ନା ପର୍ବତ ସେ ଘରେ କେବେ କମଳ ଫୁଟେ ନା ଦିବସରେ ତମେ ରୁଦ୍ର ଆଉ ସପନ ଦେଖ ନା ଦିବସରେ ଆଉ ତୁମେ ସପନ ଦେଖ ନା ରୁଦ୍ର ମୁଁ ତ ତମକୁ ପିଲାଟି ଦିଆରୁ ଭାଇରେ ସମ୍ମାନରେ ମୁଁ କହି ଆସିଛି ଆଉ ତମେ କାହିଁକି
ପ୍ରେମ ସମ୍ପର୍କରେ ଯୋଡ଼ିବାକୁ ମୋତେ କହୁଛ? ହ୍ୟାଲୋ ପ୍ରେମ କର ଭଉଣୀ ଜାଣେ ପ୍ରେମ କର ଭାଇ ଜାଣେ ପ୍ରେମ କଣ ଧନୀ ଗରିବ ପ୍ରେମ କଣ ଜାତି ଧର୍ମ ଜାଣେ ମୁଁ ବି ତୁମକୁ ସେହିପରି ମୋ ଆଖି ବନ୍ଦ କରିକି ତୁମକୁ ପ୍ରେମ କରୁଛି ଆରତୀ ତୁମେ ମୋତେ ଜମାରୁ ସେମିତି କୁହ ନା ସେଇଟା ତମର ମୂର୍ଖାମି ଦେଖ କହିଲି ପରା ତୁମକୁ ମୁଁ ଭଲ ପାଏନା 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 ଆରେ ହେ ଆରତୀ କାହିଁକି ଏମିତି ହେଉଛ କାହିଁକି ଏମିତି ଛୁଆ ଭଳି ଚଗଲାମି କରୁଛ ମୋ କଥା ବୁଝିଯାଅ ନା କିନ୍ତୁ କାହିଁକି ଆରତୀ ମୁଁ କଣ ଏତେ ଖରାପ ହେ ଆରତୀ ମୋ କଥା ବୁଝିଯାଅ ମୋ ସୁନା ଧନଟା ପରା ନା ହେ ଶୁଣ ମିନା ନୟନାଲୋ ହେ ରାଜ କନ୍ୟା ହେ ଆରତୀ ଆରତୀ ଲୋ କଣ ହେଲା? ମୋ ଭାଷା ଶୁଣୁଛ ନା ହଁ ହେ ଶୁଣ ମିନା ନୟନାଲୋ ହେ ରାଜ କନ୍ୟା ହେ ଶୁଣ ମିନା ନୟନାଲୋ ହେ ରାଜ କନ୍ୟା ଆସରେ ଯୁବତୀ କରିବା ବିରତି ଆସಲು ଆରତୀ କରିବା ବିରତି ଆସ କରିବା ପ୍ରେମ ବିରତି ହେଇ ରାସ କରିବା ପ୍ରେମ ବିରତି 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 ଏ ବୁଝ ନବ ଯୁବତୀ ଲୋ ମୋ ପ୍ରାଣ ସାଥୀ ଏ ବୁଝ ନବ ଯୁବତୀ ଲୋ ମୋ ପ୍ରାଣ ସାଥୀ ରୁଦ୍ର ତମକୁ କେତେ ଥର କହିବି ମୁଁ ତୁମକୁ ଭଲ ପାଏନା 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 ତମେ କାହିଁକି ପାଗଳ ହେଉଛ ମ ଆରେ ତୁମେ କାହିଁକି ସେଇ ପିଲାଦିନ କଥାକୁ ମନେ ରଖିଛ ଆରେ ମୁଁ ମାନୁଛି ସମ୍ପର୍କରେ ତୁମେ ହେବ ମୋର ଭଉଣୀ ଆଉ ମୁଁ ହେବି ତୁମ ଭାଇ କିନ୍ତୁ ଆମର ସେଇ ସମ୍ପର୍କକୁ ଭୁଲି ଯାଇ ତୁମେ ମୋ ସହିତ ଟିକେ ପ୍ରେମ କର ଆରତୀ ପ୍ରେମ କର ନା ନା ମୁଁ ତମ ଏ କଥାରେ କେବେ ବି ରାଜି ହେବିନି ସମ୍ପର୍କ ଆମର ଭୁଲିକି ଏଥର କରିଯା ମତେ ବିରତି କୋଲାରେ ଧରି ତୋ ମୁଖେ ଚୁମ ଦେବି ଗାଇର ପ୍ରେମର ଗୀତି ସମ୍ପର୍କ ଆମର ଭୁଲିକି ଏଥର କରିଯା ମତେ ବିରତି କୋଲାରେ ଧରି ତୋ ମୁଖେ ଚୁମ ଦେବି ଗାଇର ପ୍ରେମର ଗୀତି ବୁଝଲୋ ଆରତୀ ବିଜୟ କହଇ ତୁମେ ମୋ ପ୍ରାଣ ସାଥୀ ଓ ବିଜୟ କହଇ ତୁମେ ମୋ ପ୍ରାଣ ସାଥୀ ରତିର ସେ ମାଟି କରିବି ବିରତି ରତିର ସେ ମାଟି କରିବି ବିରତି ଏବେ କରିବି ପ୍ରେମ ବିରତି ଆଇରସ କରିବ ପ୍ରେମ ବିରତି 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 ହ୍ୟାଲୋ ହେ ଆରତୀ ହେ ମୋ ଜୀବନ ସାଥୀ ମୋ କଥାରେ ଟିକେ ରାଜି ହେଇଯାଉଲୋ ନା ତମ କଥାରେ କେବେ ବି ରାଜି ଏ ହେବିନି ଶୁଣ ନବ ଯୁବତୀ ଲୋ ମୋ ପ୍ରାଣ ସାଥୀ ଏ ଶୁଣ ନବ ଯୁବତୀ ଲୋ ମୋ ପ୍ରାଣ ସାଥୀ
ଆରେ ମୁଁ ବୁଝିଗଲି ତମେ ବି ମତେ ଭଲ ପାଉଛ ନା ନା କଣ କହିଲ ତମେ ବୋଧେ ପ୍ରେମରେ ସତରେ ପାଗଳ ହେଇଗଲ। ଆରେ ହଁ ମୁଁ ପାଗଳ ହେଇଯାଇଛି ସେଇଟା ପୁଣି ଏମିତି ସେମିତି ପାଗଳ ନୁହଁ ମୁଁ ପ୍ରେମର ପାଗଳ ହେଇଯାଇଛି ପ୍ରେମର ପାଗଳ ସତରେ ସତରେ ରୁଦ୍ର ତମେ ମତେ ଭଲ ପାଅ? ହଁ ରତି ମୁଁ ସତରେ ତୁମକୁ ଭଲ ପାଏ ହେ ଭଗବାନ ଏଟାକୁ ମୁଁ ଉଚିତ ଶିକ୍ଷା ଦେଲେ ହେବ। ସତରେ ମତେ ଏତେ ପ୍ରେମରେ ପାଗଳ କହି ତାକୁ ମୁଁ ଉଚିତ ଶିକ୍ଷା ଦେବି। ରୁଦ୍ର ଆରେ ଆରତି କଣ ଏମିତି ମନରେ ମନେ ଗୁଣ ଗୁଣ କରି ଚାଲିଛଲ ରୁଦ୍ର ମୁଁ ବି ତମକୁ ଭଲ ପାଏ। ଆରେ ସତରେ ହଁ ଆରେ କଣ କହିଲ ମତେ କିଛି ଶୁଭା ଯାଉନି ଆରତି ମୁଁ ବି ତମକୁ ଭଲ ପାଏ। ହେ କଣ କହିଲ ଆଉ ଥରେ କହିଲ ମୋ ପ୍ରିୟ ଧନ ମୁଁ ବି ତମକୁ ଭଲ ପାଏ। ହଁ ଆରତି ମୁଁ ବି ତୁମକୁ ଭଲ ପାଏ ତେବେ ଚାଲ ଆଜିଠୁ ଆମେ ଏଇ ମନ୍ଦିରରେ ବିବାହ କରିନେବା ରୁହ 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 ମୋ ପାଖକୁ ଆସ ଆସ ନା। ପାଖକୁ ଯିବି ହଁ ଆରେ ତମେ ଏତେ କାହିଁ ହରବର ହେଇଯାଉଛ ଆରତି ଆସ ନା ଆରେ ଧୀରେ ଧୀରେ ଆମେ ନିଶ୍ଚୟ ପାଖାପାଖି ହେଇଯିବା ଆସ ନା ଆସ ଆରେ ଆସ। ତେବେ ଠିକ ଅଛି ଆରତି ହଁ। କୁହ ସତରେ ମୁଁ ତୁମକୁ ବହୁତ ଭଲ ପାଏ। ହଁ ଆରତି ମୁଁ ବି ତୁମକୁ ବହୁତ ଭଲ ପାଏ ଏ କୁହ ଆରତି ହେ ଆରତି ଆରେ ଆରତି ଇଏ କଣ କରିଗଲ ତୁମେ ଆରତି ତମେ ମତେ ମୋ ମୋ ଗାଲରେ ଚୁମ୍ବନ ଦେବା ଜାଗାରେ ମୋ ଗାଲରେ ଚାପୁଡା ମାରି ଚାଲି ଯାଇଛ ଆରତି ଏଇ ଚାପୁଡାଟା ତୁମକୁ ବହୁତ ଖରାପ କରିଦେବ ଆରତି ଏଇ ଚାପୁଡାଟା ତୁମକୁ ବହୁତ ଖରାପ କରିଦେବ ଏ ରୁଦ୍ର କଣ ହେଇଛି କି ରେ? କାକା କାକା କଣ ହେଇଛି କହୁଛୁ ତୁମେ ସକାଳୁ ଯାହା ସକାଳୁ? କହିଥିଲ ମୁଁ ସେଇଆ କରିବାକୁ ଆସିଥିଲି କାକା ସେଇ ଆରତୀ ପାଖକୁ ଆସିଥିଲି ଆଉ ଆରତୀକୁ କହିଲି ଆରେ ସେ ପୁଣି ମତେ କହିଲା ପ୍ରେମ କରୁଛି ବୋଲି ଆଉ ସେ ମତେ ପାଖକୁ ଡାକି ମୋରି ଗାଲରେ ଗୋଟାଏ ଚାପୁଡା ମାରି ଯାଇଛି କାକା ଗୋଟାଏ ଚାପୁଡା ମାରି ଯାଇଛି ଆରେ ରୁଦ୍ର ଲୋକେ କହନ୍ତି ଆପେ ବଞ୍ଚିଲେ ବାପର ନା ସେ ନିମଖାରାମ ଆରତୀକୁ ଏମିତି ଅବସ୍ଥା କରିବା ତା 14 ପୁରୁଷ ଯାଏ ମନେ ରଖିବ। ହଁ କାକା ତମେ ଠିକ କହିଛ ଏଇ ଆରତୀର ଚାପୁଡା ଆଜି ସେ ଜାଣିଯିବ ଏଇ ରୁଦ୍ର ପ୍ରସାଦ କଣ କରିପାରେ କାକା ହଁ ରୁଦ୍ର ସିଏ କଣ ଭାବୁଛି ସିଏ ମତେ ଚାପୁଡା ଦେଇକି ମତେ ଭଲ ରାସ୍ତା ଦେଖେଇବ କିନ୍ତୁ ମୁଁ ତା ପ୍ରେମରେ ପାଗଳ ହେଇଯାଇଛି କାକା ଆଉ ତାକୁ ଯେମିତି ହେଲେ ମଧ୍ୟ ମୁଁ ନିଜର କରିବି ଆରେ ରୁଦ୍ର ନାରୀକୁ କଳେ ବଳେ ହାସଲ କରିବାକୁ ପଡିବ। ତୁ ଯଦି ଆରତୀକୁ ବାହା ନ ହଉ ତାହେଲେ ଏ ଗାଁ ଦାଣ୍ଡରେ ଯାଇ ପର ଘରେ ଅଇଁଠା ବାସନ ମାଜିବୁ ଅଇଁଠା ବାସନ। ଏ କାକା ଇଏ କଣ କହି ଯାଉଛ ତୁମେ ମୁଁ କଣ ତୁମର ପୁତ୍ର ନୁହଁ ଆରେ ଏ କେମିତି କଥା କହୁଛ କାକା ଇଏ କେମିତି କଥା କହୁଛ এইটা ঠিক কথা রুদ্র তু যদি সেই সোনা অঙ্গাদিয়া কুকুড়াকু বাহা ন হউ এ অচলাচল রাজ সম্পত্তি যশ তোর ন হুয়ে তাহলে ভিক্ষ মাগিবু ভিক্ষ
ବୁଢ଼ୀ ହେଇ ରୁଦ୍ରପ୍ରସାଦ ଭିକ୍ଷା ମାଗିବ? ନା କାକା ନା, କଳେ ବଳେ କୌଶଳେ ଯେମିତି ହେଲେ ମଧ୍ୟ ମୋ ଆରତୀକୁ ମୋର କରିବି ନା କଣ କହୁଛ? ତେବେ କିଛି ରାସ୍ତା ଅଛି, ଅତି ଶୀଘ୍ର ପ୍ରକାଶ କର କାକା। ଅଛି ରୁଦ୍ର ଅଛି। ନା ଭାଙ୍ଗିବ ବାଉଁଶ, ନା ଭାଙ୍ଗିବ ବାଡ଼ି। ଏ ନାଗ ଫୁଣାରେ ହାତ ମାରିଛି, ନାଗ ଫୁଣାରେ ଚୋଟ ନିଶ୍ଚୟ ମାରିବୁ ରୁଦ୍ର। ତମେ ଠିକ କହିଛ କାକା, ବୁଝିଗଲି, ସବୁ କଥା ବୁଝିଗଲି। ତମେ କହିବାର ଅର୍ଥାତ୍ ନା ରହିବ ବାଉଁଶ, ନା ବାଜିବ ବାଉଁଶୀ। ଆରେ ଏ ରୁଦ୍ର, ହଁ କାକା। ସେଦିନ ଦୁର୍ଯ୍ୟୋଧନକୁ ରାଜା କରିବା ପାଇଁ ଶକୁନି ହାତରେ ପାଶା କାଟି ଫିଙ୍ଗିଥିଲା, ହେଲେ ମୋ ହାତରେ ଆଜି ସେ ପାଶା କାଟି ନାହିଁ ରେ ବାପା। ମୋର ଏ ବୁଦ୍ଧି ବଳରେ ଏମିତି କୂଟ ଚକ୍ରାନ୍ତ କରିବି, ସେ ଆରତୀଟାକୁ ଗୋଳିଆ ଘାଣ୍ଟି ତୋର ନିଶ୍ଚୟ କରିଦେବି। ଆରତୀ, ସ୍ୱପ୍ନ ଦେଖୁଥା, ସରିନି ସ୍ୱପ୍ନ ପାହିଲା ରାତି। ଏଇଠି ଆରମ୍ଭ ହେଲା ମହାଭାରତର ପ୍ରଥମ ପୃଷ୍ଠା। ଆରତୀ ପାଖକୁ ଯିବା ରୁଦ୍ର। ହଁ କାକା, ନିଶ୍ଚୟ ଆରତୀ ପାଖକୁ ଯିବା, କିନ୍ତୁ ମୋତେ ଆଉ ଏବେ ଏଇ ରାଜ ପୋଷାକ ପିନ୍ଧିକି ନାୟକ ହବାର ମନ ଆଉ ନାହିଁ କାକା। ଆରେ ରୁଦ୍ର, ମୋର ଏଇ ଛାତି ତଳେ ଜଳୁଥିବା ନିଆଁ ହୁକୁ ହୁକୁ ହେଇ ଆରତୀର ପ୍ରାଣକୁ ଜି ଜଳାଇ ପୋଡ଼ାଇ ପାଉଁଶ କରିଦେବି କାକା। ଏବେ ଡେରି ନ କରି ଶୀଘ୍ର ରାଜ ଉଆସକୁ ଚାଲିଯିବା। ହଁ କାକା, ଆଜି ଦିନଠୁ ମୁଁ ନାୟକ ନ ହୋଇ ଭଲ ନାୟକ ସାଜିଯିବି। ଆଉ ମୋତେ ଦରକାର ନାହିଁ ଏଇ ରାଜ ପୋଷାକ କାକା, ଚାଲି ପଡ଼ି ପାଉଁଶ କରିଦେବି। ଆଉ ଆଉ ଆଜି ଦିନଠୁ ମୁଁ ଗୋଟାଏ ଦୁର୍ଦାନ୍ତନ ମଣିଷ ସାଜି ଆରତୀର ପ୍ରାଣକୁ ହତ୍ୟା କରିଦେବି। ଏବେ ଆଉ ବିଳମ୍ବ ନ କରି ଅତି ଶୀଘ୍ର ଏଠୁ ଯିବା ଆରତୀ ପାଖକୁ କାକା, ଅତି ଶୀଘ୍ର ଚାଲିଯିବା। ନା ରହିବ ବାଉଁଶ।